ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଦେଖିବା ମୁଁ କେମିତି କଲରା ଗୋଟା ଭଜା କରିଛି। ଆଜି ଫାଷ୍ଟ କଲରା ନେଇଗଲି, ତାପରେ କଲରାକୁ କାଟିଦେଲି, କାଟିକି ସିଝେଇଦେଲି। ତାପରେ ମସଲା ମୁଁ ଠିକ୍ କରିଦେଲି। ତାପରେ କଲରା ସିଝିଗଲା ପରେ ତାକୁ ଚିପୁଡ଼ି ଦେଲି, ମସଲା ବାଟି ନେଇ ଆସିଲି। ତାପରେ ହଳଦୀ ଦେଲି, ଲୁଣ ଦେଲି, ତାପରେ ଲଙ୍କା ଦେଲି, ତାପରେ ମୁଁ ଗୋଳେଇ ଦେଲି। ଏଠି ମସଲାକୁ ଆପଣମାନେ ବି ସନ୍ତୁଳି ନେଇପାରିବେ, ମୁଁ କଞ୍ଚା ମସଲାରେ କରିଦେଲି। କଲରାରେ ମସଲା ଦେଇଦେଲି, ତାପରେ ତେଲ ଦେଇଦେଲି, ତାପରେ କଲରା ଦେଇଦେଲି। କଲରା ଉପରେ ଟିକେ ପିତା କଟିବା ପାଇଁ ଲୁଣ ଟିକେ ଦେଇଦେଲି। ଭଜା ହେଇଗଲା। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।